ଗ୍ଲାମର ସରି ଏବେ ଫ୍ରେଣ୍ଡସ୍। ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଜିନା ସାମଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ 5 ବର୍ଷ ପୂର୍ବେ ରୁଦ୍ରଙ୍କୁ ବିବାହ କରିଥିଲେ ଜିନା। ତେବେ ବିବାହର 5 ବର୍ଷ ହୋଇଗଲେ ମଧ୍ୟ ଜିନା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତେବେ ଏହି କଥାକୁ ନେଇ ଜିନାଙ୍କର ଜଣେ ଫ୍ୟାନ୍ ତାଙ୍କୁ ସେ ସୋସିଆଲ ମିଡିଆରେ ପ୍ରଶ୍ନ କରିଥିଲେ କି ଜିନା ବାପା ତମେ କେବେ ମା ହଉଛ। ଏହି କଥାକୁ ନେଇ ଜିନା କହିଥିଲେ କି ସେ ବର୍ତ୍ତମାନ ସମୟରେ ମା ହେବା ପାଇଁ ଚାହାନ୍ତିନି। ତେବେ ବର୍ତ୍ତମାନ ସମୟ ହେଉଛି କୋରୋନା ଭାଇରସର ସମୟ। ବର୍ତ୍ତମାନ ନିଜେ ବଞ୍ଚିବା ତ ଅସମ୍ଭବ, ତେବେ ସେ କିଭଳି ଭାବରେ ଅନ୍ୟ ଏକ ଛୋଟ ଛୁଆକୁ ଆଣି ବଞ୍ଚାଇବେ, ସେଥିପାଇଁ ଜିନା କହିଥିଲେ କି ତେବେ ମୁଁ ବର୍ତ୍ତମାନ ସମୟରେ ମା ହେବା ପାଇଁ ଚାହେଁନି। ତେବେ ଆଗାମୀ ଦିନମାନଙ୍କରେ ଯେବେ ମୁଁ ମା ହେବି ତାହାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଦେଖିବା ଜିନା ତାଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିଥିଲେ। ଏଇ ସିଚୁଏସନ୍ରେ ପୁଣି ବେବି ମୁଁ ଚିନ୍ତା ବି କରିପାରିବିନି। ଆମ ରିଲି ଭେରି ସରି, ଏବେ ନାହିଁ, ଯେବେ ହେବ ମୁଁ ଆପଣମାନଙ୍କୁ ଡେଫିନେଟଲି ଅପଡେଟ୍ସ ଦେବି। ଟାଇମ୍ ଅଛି, ଫାର୍ଷ୍ଟ ନିଜେ ବଞ୍ଚିଲେ ଯାଇକି ଆଉ କାହାକୁ ଦୁନିଆ ବାଣିବା କଥା ଚିନ୍ତା କରିବୁ। ଡେଲି ଡେଲି ଡର ରହୁଛି କେତେବେଳେ କ'ଣ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏଇ ଜବରଦସ୍ତ ହିରୋଇନ୍ ଜିନା ସାମଲ ମାନଙ୍କୁ କେମିତି ଲାଗନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।